ଜୟ ଜଗନ୍ନାଥ ସାଙ୍ଗମାନେ। ସନ୍ଧ୍ୟାବେଳେ ଆଜି ଇଚ୍ଛା ହେଲା ଟିକେ ମାର୍କେଟ ଯିବା ପାଇଁ, ତ ମୁଁ ବାହାରିଲି ମାର୍କେଟ। ମାମା ପାଖରୁ 500 ଟଙ୍କା ନେଲି ଆଉ ଫଟାଫଟ ତାକୁ ମୁଁ ପର୍ସ ଭିତରେ ପୁରେଇଲି ଆଉ ତଳକୁ ଆସି ଦେଖ ତ ଆମ ବିଲେଇକୁ ବହୁତ ଜୋର ଭୋକ ଲାଗିଥିଲା। ଆମର କଟି ବିଲେଇଟା, ଦେଖିବେ ତାକୁ। ତ ଆ ନାଁ ହେଉଛି ବିଜୁଳି। ସେ ତ ଭୋକ ବହୁତ ଲାଗିଥିଲା, ସେ ଦେଖିବା ପାଇଁ ଗଲା। ତଳକୁ ଆସି ଦେଖ ତ ଆମର ଇଟା ଅଧା ବୁହା ହେଇଛି, ଆହୁରି ଇଟା ଅଧା ରହିଗଲା। ତ ମୁଁ ବର୍ତ୍ତମାନ ଚାଲିଲି ମାର୍କେଟ। ତ ବାବା କହିଥିଲେ ତାଙ୍କ ପାଇଁ ଆଣିବା ପାଇଁ ପକୁଡ଼ି। ତ ମୁଁ ପହଞ୍ଚିଗଲି ତେଲଭାଜି ଦୋକାନରେ। ତ ଭାଇ କହିଲି ପକୁଡ଼ି ଦେବା ପାଇଁ। ତ ଭାଇ ତାଙ୍କର ପକୁଡ଼ି ଜଷ୍ଟ ପକେଇଥିଲେ, ତ ଗରମ ଗରମ ବାହାରିଲା ଆଉ ମୁଁ ମୋର ପ୍ୟାକିଂ ଧରି ପଳେଇ ଆସିଲି। ଆସିଲା ବେଳେ ମାମା ପାଇଁ ମେଡ଼ିସିନ ପାଇଁ ମୁଁ ପଳେଇଥିଲି ମେଡ଼ିସିନ ଷ୍ଟୋର୍। ତାପରେ ମୁଁ ପଳେଇ ଆସିଲି ସପ୍ ଆଣ୍ଡ ସେଭ୍, କାହିଁକିନା ବାବାଙ୍କ ପାଇଁ ଚଣା ସତୁ ନେବାର ଥିଲା। ତ ଏଇଟା ଗୋଟେ ଡ୍ରାଇ ଫ୍ରୁଟ୍ସ ବାଲା ଥିଲା, ଆଉ ଗୋଟେ ବାନାନା ଫ୍ଲେଭର ଥିଲା, ଆଉ ଗୋଟେ ପ୍ଲେନ୍ ବାଲା ଥିଲା। ମୁଁ କିନ୍ତୁ ଏଇଟା ଆଣିଲି, କାରଣ ଏଇଟାର ସୁଗାର ଫ୍ରି ଥିଲା ଆଉ ବହୁତ ସାରା ସିଡ୍ସ ବଗେରା ମିଶିଥିଲା। ତ ହାଫ୍ କେଜିକୁ 78 ଟଙ୍କା ଲେଖା ଥିଲା। ତ ବାହାରକୁ ଆସି ଦେଖେ ତ ରାସ୍ତା ପୁରା ଜାମ୍ ହେଇଥିଲା, କାରଣ ପ୍ରସେସନ୍ ଥିଲା। କାନ ତ ପୁରା ଅବସ୍ଥା ଖରାପ ହେଇଯାଇଥିଲା। ତ ଘରକୁ ଆସିକି ମୁଢ଼ି ନେଲି, ତା ସହିତ ପକୁଡ଼ି ଆଉ କାକୁଡ଼ି ଖାଇଲି ଆଉ ଆଜିର ବ୍ଲଗ୍କୁ ଏଇଠି ଶେଷ କଲି। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।